ଯେଉଁଦିନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍ ଶପଥ ନେଉଥିଲେ ସେଦିନ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା ଏବଂ ଯିବା ପୂର୍ବରୁ ସବୁ ମନ୍ତ୍ରୀମାନଙ୍କୁ ଗୋଟିଏ ପରାମର୍ଶ ଦେଇଥିଲେ ଯେ ଏଥର ଛୁଟିଆ ଖତମ କାମ ସୁରୁ ଏକଥା କହିକି ଯାଇଥିଲେ ଯେ ଛୁଟି ଏଥର ଆପଣମାନଙ୍କ ସରିଗଲା ଆଉ ଆପଣଙ୍କର ରେଷ୍ଟ ନାହିଁ ଆପଣମାନେ ଯେହେତୁ କମ୍ ସମୟ ଅଧିକ କାମ ରହିଛି ଆପଣମାନେ ଲାଗି ପଡ଼ନ୍ତୁ ଛୁଟି ଦିନ ନାହିଁ ଏଭଳି କୌଣସି ଦିନ ନାହିଁ ଆପଣ ରେଷ୍ଟ ନିଅନ୍ତୁ ଏକଥା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍କୁ କହିକି ଯାଇଥିଲେ ଯେଉଁ କଥାକୁ ଦୃଷ୍ଟି ରଖି ଆଜି ସବୁ ବିଭାଗର ମନ୍ତ୍ରୀମାନେ ଛୁଟି ସତ୍ତ୍ୱେ ମଧ୍ୟ ବିଭାଗକୁ ଯାଇକରି ତାଙ୍କ କାର୍ଯ୍ୟଭାର ଆରମ୍ଭ କରିଛନ୍ତି ଏବଂ ତଦାରଖ କରିଛନ୍ତି ବିଭାଗରେ କିଭଳି କାମ ଚାଲୁଛି ଯାହାକୁ ନେଇକରି ମଧ୍ୟ କୁହାଯାଉଛି ମୋହନ ସରକାର ଛୁଟି ମୋଡ଼ରେ ଆଉ ନାହାନ୍ତି ବର୍ତ୍ତମାନ କିଭଳି ଲୋକମାନଙ୍କ ପାଇଁ କାମ କରାଯିବ ଲୋକମାନେ କିଭଳି ସରକାରଙ୍କ ପାଖରୁ ଉପକୃତ ହୋଇପାରିବେ ସେ ନେଇ ତତ୍ପର ଅଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ରାତି 2 ପର୍ଯ୍ୟନ୍ତ ବସିକରି ଲୋକଙ୍କୁ ଭେଟୁଛନ୍ତି ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 5 ଦିନ ଭିତରେ 1.5 ଲକ୍ଷ ଲୋକଙ୍କର ସମସ୍ୟା ଶୁଣିସାରିଲେଣି ତ ସେ ଦୃଷ୍ଟିକୋଣରୁ ମୁଁ ପୁଣି ଥରେ ଯଦି ସେଇ ବଜେଟ୍ ପ୍ରସଙ୍ଗକୁ ଆମେ ଯିବା ସେ ବିଷୟରେ ଆଲୋଚନା କରିବା ସେ ବିଷୟକୁ ଯଦି ଆପଣ ଟିକିଏ ତର୍ଜମା କରିବେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ପୂର୍ବରୁ ଫେବୃଆରୀ ମାସରେ 2,55,000 କୋଟି ଟଙ୍କାର ବଜେଟ୍ ଅଣାଯାଇଥିଲା ପୂର୍ବ ସରକାର ଆଣିଥିଲେ ଏବଂ ସେଥିରୁ 1,18,000 କୋଟି ଟଙ୍କାର ଲେଖା ଅନୁଦାନ କାଢ଼ି ନିଆଯାଇଥିଲା ବା କାମଚଳା ବଜେଟ୍ ଆକାରରେ ତାକୁ ଆଗତ କରାଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ବିଜେପି ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଯାଉଛି ତ ବହୁ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି ମୋହନ ସରକାରଙ୍କ ପାଇଁ ଏଇ ବଜେଟ୍ ଏଇ ବଜେଟ୍କୁ କିଭଳି ଲୋକାଭିମୁଖ କରାଯାଇପାରିବ ଲୋକ ଆଦୃତ ହୋଇପାରିବ ବଜେଟ୍ ତାକୁ ନେଇକରି ମାନସ ମନ୍ଥନ ଚାଲିଛି ଏବଂ ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ପରାମର୍ଶ ଦେଇସାରିଛନ୍ତି ଅର୍ଥ ବିଭାଗକୁ ଆପଣ ଏଇ ବଜେଟ୍ କିଭଳି ଲୋକାଭିମୁଖ ହୋଇପାରିବ ତାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେ ଯେଉଁ ପ୍ରେଜେଣ୍ଟେସନ୍ ଦେବେ ପ୍ରମୁଖ ସଚିବ ଅର୍ଥ ବିଭାଗର ଯେ କେଉଁଭଳି ଭାବରେ ଆକୁ ଲୋକାଭିମୁଖ କରାଯାଇପାରିବ ଏବଂ କ'ଣ କ'ଣ ସ୍କିମ୍ ଅଣାଯାଇପାରିବ ଯାହାଦ୍ୱାରା ଲୋକେ ଆକୁ ଆଦୃତ କରିବେ ଲୋକେ ଏହାକୁ ପସନ୍ଦ କରିବେ ଏଇ ଯେଉଁ ବଜେଟ୍କୁ ତ ସେ ଦୃଷ୍ଟିକୋଣରୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ବୈଠକ ନେବେ ଅର୍ଥ ବିଭାଗର ସେଥିରେ ପ୍ରାଇମ୍ ଫୋକସ୍ ରହିବ କୁହାଯାଉଛି କୃଷି ମହିଳା ଏବଂ ଯୁବ ଉଦ୍ୟୋଗ ଏସବୁ ସେକ୍ଟର ପ୍ରାଇମ୍ ଫୋକସ୍ ରହିବ ଏବଂ କିଭଳି କୃଷକମାନଙ୍କର ଆୟ ବଢ଼ିବ ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କର କଥା କୁହାଯାଇଛି ସୁଭଦ୍ରା ସ୍କିମ୍ କଥା କୁହାଯାଇଛି 100 ଦିନ ଭିତରେ ଲାଗୁ କରାଯିବ ତା'ର ମଧ୍ୟ କିଭଳି ଗାଇଡ଼ଲାଇନ୍ ତୁରନ୍ତ ପ୍ରିପେୟାର ହୋଇପାରିବ ସେ ଉପରେ ମଧ୍ୟ ଆଜି ଆଲୋଚନା ହୋଇପାରେ ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ କ'ଣ ନୂଆ ସ୍କିମ୍ ଆସିବ ସେ ଉପରେ ମଧ୍ୟ ଆଜି ବିସ୍ତୃତ ଆଲୋଚନା ହୋଇପାରେ ଏବଂ ଏହାପରେ ଯେତେବେଳେ ସବିଶେଷ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ କୌଣସି ପ୍ରତିକ୍ରିୟା ଦେବେ ସେ ସବୁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ରହିଛି ଆଭିମୁଖ୍ୟ ଲକ୍ଷ୍ୟ ଅର୍ଥ ବିଭାଗର ଏହି ବଜେଟ୍କୁ ନେଇ ଏବଂ ବିଜେପି ସରକାର ପ୍ରଥମ ବଜେଟ୍ରେ ଲୋକେ କ'ଣ ଦେଖିବେ ଲୋକେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ମୋହନ ସରକାରଙ୍କ ପାଖରୁ ସେଇ ଯେଉଁ ଆଶା ଆକାଂକ୍ଷା ପ୍ରତିଫଳନ ହେବ କି ଏ ବଜେଟ୍ରେ ଏ ଉପରେ ଆମେ ବିସ୍ତୃତ ତଥ୍ୟ ସେହି ସମୟ ଦେଇପାରିବା ଯେତେବେଳେ ଏଇ ଯେଉଁ ବୈଠକ ଶେଷ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।